ବିଷ୍ଣୁ କର୍ତ୍ତୃତ୍ୱ ତୁଳନା ନାରଦ ପଚାରିଲା ହେ ନାରାୟଣ ତୁଳସୀଙ୍କ ଗର୍ବରେ ପ୍ରଭୁ ନାରାୟଣ କରିଲେ କେଉଁ ପରି ସ୍ୱବୀର୍ଯ୍ୟଧାନ ବିସ୍ତାର କରି ତାହା କହ ତପୋଧନ ନାରାୟଣ କହିଲେ ଶୁଣ ତ ପଚାରି ସୁରଙ୍କର ଯେଉଁ କାର୍ଯ୍ୟ ସାଧିବାର ହରି ଶଙ୍କଚୂଡ଼ ବୀରଙ୍କର ଠାରୁଟି ମାୟାରେ କବଜ ଆଣି ଧରି ଆପଣ କଣ୍ଠରେ ତାହାଙ୍କର ମରଣ କରି ଅଭିଳାଷା ତୁଳସୀଙ୍କର ସତୀତ୍ୱ ନାଶିବା ସକାଶେ ଦକ୍ଷଶଙ୍କର ନଗର କଲେ ଗମନ ଦୂରରେ ଥାଇ କିଏ ଦୁନ୍ଦୁ ବିବାଦନ ଜୟ ମହାରାଜେ ଜୟ ଉଚ୍ଚ କହି ତୁଳସୀଙ୍କୁ ପ୍ରବୋଧ କରାଇଲେ ଯାଇ ସେ ସାଧ ବି ତୁଳସୀ ତାହା ଶ୍ରବଣରେ ପରମ ପ୍ରେମ ଭରରେ ଆନନ୍ଦ ମନରେ ଗର୍ଭାକ୍ଷରେ ସାଦରେ ରାଜା ମାରଙ୍ଗଙ୍କୁ କଲେ ଅବଲୋକନ କହିଲେ ତୁମକୁ ଦିନ ଦିନ ଧଙ୍କର କଲେ ଧନ ଦାନ କରାଇଣ ମଙ୍ଗଳ କାର୍ଯ୍ୟ ଅନୁଷ୍ଠାନ ଆଶୀର୍ବାଦକାରୀଙ୍କୁ ବନ୍ଧୁଙ୍କୁ ଭିକ୍ଷୁଙ୍କୁ ବିଶେଷ ପ୍ରଦାନ କରିଲେ ଧନୁକୁ ରଥରେ ଅବତୀର୍ଣ୍ଣ ଭଗବାନ ହରି ତୁଳସୀଙ୍କର ଭୁବନେଶ ଗମନ କରି ଦେଖିଲେ କି ଯତ୍ନେ ଅମୂଲ୍ୟ ରତନ ନିର୍ମିତ ସେ ପୁର ନାହିଁ ଅନ୍ୟ ସ୍ଥାନ ସିଏ ତୁଳସୀ ସାନନ୍ଦେ ଦେଖିଲେ ସତରେ ଶାନ୍ତିମୂର୍ତ୍ତି କ୍ଳାନ୍ତକୁ ସମ୍ମୁଖେ ଥିବାରେ ଶୀତଳ ଶଳୀଳରେ ପାଦ ପ୍ରଖାଳେଇଲେ ଭାବରେ ସେ ପ୍ରେମରେ ବହୁ ପ୍ରଣମିଲେ କାନ୍ଦିବାରେ ସୁନ୍ଦରୀ କରନ୍ତେ ଆରମ୍ଭ ସୁନ୍ଦର ପୁରନ୍ଦର ନିେ ଜବ ରମଣୀଙ୍କର ରତନ ସିଂହାସନ ପରେ ସିଂହ ମଧ୍ୟ ତାହାକୁ ବସାଇ ବିଧିରେ ପ୍ରଧାନିଲେ କପୁର ସୁବାସିତ ପାନ ମନେ ମନେ ଚିନ୍ତିଲେ କାମୁକି ରତ୍ନ ଆଜ ମୋର ଜନ୍ମ ହୋଇଲା ସଫଳ ଫଳତୀତ ହୋଇଲା ମୋର ବିଜୟ ସକଳ ଯେହେତୁ ସମରକୁ ମୋର ପ୍ରାଣେଶ୍ୱର ଗୃହକୁ ପରିତ୍ୟାଗ କଲେ ପୁନର୍ବାର ହସି ଦେଇ ସକାମ ତୁଳସୀ ମନ୍ଦରେ ରସିକ ଫୁଲକିତ ହୋଇ ସାନନ୍ଦରେ ଭାସିଲେ କଟାଖାରକୁ ପକାଇ ମଧୁର ସମର ବୃତାନ୍ତ ଶେକାନ୍ତକୁ ଧୀରେ ହେ ପ୍ରଭୁ କୃପାମୟ ମୋର ପ୍ରାଣେଶ୍ୱର ଯିଏ ଅସଂଖ୍ୟ ବିଶ୍ୱର ସଂହାରକ ହର ତାହାଙ୍କର ସହିତ ମୋର କିପରି ତୁମର ଜୟ ହେଲା କହ ତା ବିସ୍ତାରେ ସେ ଶଙ୍କଚୂଡ଼ ରୂପ ଧରି ଶଙ୍କ ଧର ଶଙ୍କ କଣ୍ଠି କମଳାଙ୍କ ପ୍ରାଣେଶ୍ୱର ଶଙ୍କଚୂଡ଼ ପ୍ରିୟଙ୍କର ଏ ବାଣୀ ଶୁଣି ନିଶିଙ୍କରେ କହିଲେ ହି ମିଥ୍ୟାଣୀ ସୁଲକ୍ଷଣର ମଣି ମଣି କାନ୍ତେ ମୋର ଦୁହିଁଙ୍କର ଯୁଦ୍ଧ ହେଲା ଏକା ସ୍ଵୟମ୍ବର ତହିଁରେ ଅସୁରଙ୍କ ହୋଇଗଲା ବିନାଶ ଆଗମନ କରି ସେଟାକୁ ଲୋକେଶ ଆମେ ଦୁଇ ଜଣ ପ୍ରୀତି ଉପଜାଇ ସମାଧାନ କରିଲେ ଉଣାଗ୍ନିଲି ଭାଇ ତାହାଙ୍କର ଆଜ୍ଞାରେ ସକଳ ସୁରଙ୍କର ପ୍ରଦାନ କରି ମୁଁ ପୂର୍ବ ଅଧିକାରଙ୍କୁ ପାର୍ବଣ ସର୍ବାରିଶ ବଦନେ ସୁମନେ ପରବଶ କରିଲେ ସଦନ ସୁମନେ ଶଙ୍କର ତାହାଙ୍କର ପୁର କରିଲେ ଗମନ ଏହିପରି କରି ହରି କରିଲେ ଶୟନ ସେ ତ ରାମାୟଣ ସେ ରମା ସାଙ୍ଗରେ ରମଣ କରିଲେଟି ସୁରସ ରଙ୍ଗରେ ତୁଳସୀ ସାଧବୀ ବିଶେଷ ଚତୁରା ସମ୍ଭବ ଆକର୍ଷଣ ବ୍ୟତୀ କୃପା ପରା ସନ୍ଦେହ ମାନସରେ କହିଲେ ପରି ତୁମେ ଟିକିଏ ଅଟ ହେ କହ ସତ୍ୟ କରି ମାୟାଧର ମାୟାରେ ହେଲେ ମୋହର ଇସ ଭୋଗ କରି କହିଲି ମୋର ସତୀତ୍ୱ ନାଶ ଯେ ହିଁ ହୁଅ ତୁମେ ଅଭିଶାପ ଦେବି କେଡ଼େମାୟା ତୁମର ମୁଁ ସାଦ ବି ଦେବି ଏହିପରି ହରି ତୁଳସୀଙ୍କ ବାଣୀ ଶୁଣି ସାପ ଭରେ ସେଇ କ୍ଷଣେ ଆହେ ମୁନିମୁନି ସୁମନ ସୁମନୋହର ନିଜ ମୂରତି ଧରୋଇ ସେ ସୁମୁଖୀ ସମ୍ମୁଖେ ଶ୍ରୀମୁଖ ଦେଖିଲେ ନବୀନ ନିରଦର ସମ ସନାତନ ଦେବଙ୍କୁ କଲେ ବିଲୋନ ଶରତ୍କାଳର କମଳ ସଦୃଶ ସଦୃଶ ପ୍ରସନ୍ନ ଆସନଟି କିଛି ସଦ୍ଧାସ୍ୟ ହୋଇଛନ୍ତି ରତ୍ନ ଭୂଷଣ ଭୂଷଣ ପ୍ରତିଟି ପିତବାସ କୋଟିରେ ଶୋଭନ କୋଟିଏ କନ୍ଦର୍ପ ଲାବଣ୍ୟ କାରୀ ମା লুটি দিয়ে হৰিষমা কামুক মনৰ মূৰ্তি হৰিকৰ ই কামুকি কামিনী দেখি ন সত্বৰ কাম ঝাপ দেৱাৰু মুৰ্থৰে পঢ়িলে প্ৰেম ভাৱে থে উঠিলে তমে তম তমে হৰি কহ শ্যাম হে তোমাৰ দয়ালেচ হি নাই ত কি পাষণ হৃদয়তে হে তোমাৰ କିମ୍ପା ଧର୍ମ ନାଶିଲ ବଳଟି ମୋହର ମୋହର ଉଦାହରଣ ପରଣ ପାର ପରାଣେଶ୍ୱରୀଙ୍କୁ ମରାଇ ଦେଇ ଚଚ ଦାନବ ବରଙ୍କୁ ପାଷାଣର ସମାନ ଅଟେ ଦୟାହୀନ ଏଇ ହେତୁ ସଂସାର ହୁଅତୁ ପାଷାଣ ତୁମକୁ ଦୟା ସିନ୍ଧୁ ଦୀନ ବନ୍ଧୁ ବୋଲି ଯେଉଁମାନେ କହନ୍ତି ସେ ଯାଆନ୍ତି ବୋଲି ଅକାରଣେ କିମ୍ପାଇ ନିରପରାଧିକଙ୍କୁ ପରତୁ ବିନାଶ କଲ ସ୍ୱଭକ୍ତକୁ ସର୍ବଜ୍ଞ ସର୍ବାତ୍ମା ହୋଇନ ଆପଣ ପରମ ଦୁଃଖ କିଛି ହେଲେ ନ ଜାଣ ଏଣୁ ଆତ୍ମା ବିଶୃତ ହେବ ଏକ ଜନ୍ମେ ଏହା କହି ସେ ମହାଶଦୀ ମତୀ ଭ୍ରମେ ହରିଙ୍କର ଚରଣ ତଳେ ପଡ଼ିଲେ ଶୋକାତରରେ ଉଚ୍ଚରେ ବହୁତ ରଡ଼ିଲେ কৰণা অকোপাৰ কমল কৰ তুসী কৰোণ শুণিন চতৰ নীতি বাক্য চন্তনা দেৱাৰে কহিলে আগ স্বাধীভ তুমে পূৰ্ব কা মি তুম কাঞ্চটি হবাৰ হেতুৰে তপ কল বহুত কা ভাৰতৰে কামুক দৈত্য শুড় বীৰ ଶଙ୍ଖ କଣ୍ଟି ତୁମର ସକାଶେ ବାରେ ବହୁ କାଳ ପର୍ଯ୍ୟନ୍ତ ତପ କରିବାରେ ସେ ଫଳରେ ତୁମକୁ ଲାଭ କଲେବାରେ କାମିନୀ ସ୍ୱରୂପରେ କରି ନିଜ ବର ବିହାର କଲେ ହୋଇଥା ଗଳାହାର ଆଗ ଚାରୁ ଇକ୍ଷଣି ବତିଶ ଲକ୍ଷଣୀ ତୁମର ତପ ଫଳ ହେବା ଇକ୍ଷଣି ଏ ଶରୀର ଛାଡ଼ ଗୋରମେ ମନୋରମେ দিব্য দেহৰ গো হৰিমধমে আমৰ সৈতে বৈকুণ্ঠ ধামে বিহাৰ কৰমাৰ ৰামামে তুম তুমৰ এই শৰীৰ ভাৰতৰে ৰম্য খ্যাতি হ'ব প্ৰচিদ গণ্ডুকী নামৰে নৰংকৰ পুণ্যপ্ৰদ নদী ৰূপে পৰিণত হ'ব জাতি থওঁ আপে ତୁଳସୀ କୋପଜାତ ବୋଲି ତୁମ୍ଭେ କେଶ ତୁଳସୀ ବୃକ୍ଷ ହେବ ପବିତ୍ର ବିଶେଷ ସକାଳ ପୁଷ୍ପ ପତ୍ରେ ସୁରଙ୍କର ପୂଜ୍ୟରେ ପ୍ରସ୍ତା ପ୍ରସ୍ତା ବୁଲାଇବ ବରନାନ ଧୀରେ ସ୍ୱର୍ଗମତ ପାତଳେ ବୈକୁଣ୍ଠ ଧାମରେ ସୁନ୍ଦରୀ ପୁରନ୍ଦରୀ ମୋର ସନ୍ନିଧରେ ସକାଳ ପୁଷ୍ପ ଠାରୁ ଏ ତୁଳସୀ ବୃକ୍ଷ ଶ୍ରେଷ୍ଠ ହୋଇ ଗରିଷ୍ଠ ହେବ ମୋର ପ୍ରତ୍ୟକ୍ଷ গোলকরে বিরাজ তটটি তটরে শ্রী রাম মন্ডলরে শ্রীবৃন্দাবন ভী বন রম্য চম্পক বিপিনে চন্দন কাননরে মাধবি গহনে কেতকী কন্দু আদি মাড়তী কাননে সুমুক্তন হইব সবু পুণ্য স্থানে ପୁଣ୍ୟପ୍ରଦ ତୁଳସୀ ତରୁମୂଳ ଠାବେ ସକଳ ତୀର୍ଥ କୂଳ ଠୁଳ ହୋଇଥିବେ ତୁମପତ୍ର ପତନରେ ହୋଇ ପ୍ରତି ଆଶା ସେଇଠାରେ ରହିଥିବେ ସକଳ ତ୍ରିଦଶା ତୁଳସୀ ଦଳ ଜଳେ ଅଭିଷେକ ଯେହିଁ ସକଳ ତୀର୍ଥ ସ୍ନାନ ଫଳ ଲବେ ସେହି ସର୍ବଯଜ୍ଞ ଦୀକ୍ଷିତ ଫଳ ଲବେ ପୁଣି বিৰা ননে কিছ কহন পুনৰপূৰ্ণ চহস্ৰ ঘটদান কলে হৰিক্ৰীতি নহয় ভাল গোটেই তুমপ পত্ৰ পদানিবা মাত্ৰ সেই প্ৰতীদিন মতে আগ সতী কলে অয়ুত গোদান যে ফলটি নকৰী জন তুসী পত্ৰ দে কাটি কৰে ସେ ଫଳ ଠୁଳ କରେ ନର ନିକରରେ ଯା ମୃତ୍ୟୁକାଳରେ ମିଳେ ବୃନ୍ଦା ଜଳ ବଳ ଜଳ ପାପର ମୁକ୍ତ ହୋଇଯା ବିଷ୍ଣୁ ଆଳ ଯେଉଁ ଜନ ପ୍ରତିଦିନ ଭକ୍ତିରେ ପୂର୍ଣ୍ଣ ତୁଳସୀ ଦଳ ଜଳ କରୁଥାଏ ପାନ ଲଭ ସେ ଲକ୍ଷ୍ୟ ସ୍ୱମେତ ପୂର୍ଣ୍ଣ ଏଣୁ ଗୋ ବରା ନନା ତୁମେ ଧନ୍ୟ ମାନ ଯାହାଙ୍କର କରରେ ପୁଣି କରେ କଳେ ବର ତୁଳସୀଙ୍କୁ ଧରିନ ଦେହ ତ୍ୟାଗ କଲେ ତୀର୍ଥମୂର୍ତ୍ତି ଫଳ ଲଭନ୍ତି ସେ ଜନ ପୁଣି ବିଷ୍ଣୁ ସାଧନ କରନ୍ତି ଗମନ ତୁଳସୀ କାଷ୍ଠାମାଳ ଧରିଲେ ସ୍ୱ ହୃଦୟ ଅଶ୍ୱମେଦ ଫଳ ସେ ଲଭେ ପଦ ପଦେ ପଦେ জৰে কুসীকি বি অগীকাৰ কৰিব ৰক্ষা নকৰ কাচত্ৰ নৰক যে কৰী ঘৰে সূৰ্যন্তু থ তুচী ছুই মিথ্যা শপত যে কৰে সেই নৰক কুমী পাক নৰকে বাচ কৰে চতুর্দশ সচি সচিশ পর্যন্ত তাহার উদ্ধার নাই হি কহে হা অধিক কি কয়া মৃত্যুকালে যে তুলসী দল জল কণা মাত্রে লবে রতন রতনযান টিকি করি আহরণ বৈকুণ্ঠপুর যাই সেই জন পূর্ণিমা মশিয়া দ্বাদশী তুলসী দে তুলে সংক্রান্তি দিনরে তৈলভ্যক স্নান কলা বেড়ে মধ্যাহ্ন রাত্রি দুই সন্ধ্যা কে অস্বচ্ছ অবস্থায় কি বা অপবিত্রে রাত্রি বাস আচ্ছাদিত নিজ গত তুলে তুলে কি চয়ন কর ই জেজন্য হরির শিব রু সে করেছেদন প্রযুক্তিত হয়ে তুমপত্র সতী তিন রাত্রি পর্যন্ত আগ ভগবতী শ্রদ্ধাবত দানরে প্রতিষ্ঠা দিলে শুধু অন্য কার্য সুর পুজি পূজা দিলে বিষ্ণু তুলে পত্র যে জলরে হলে হে পতিত ধরে তাহি অন্য কার্যকর ପ୍ରଶେଷ୍ଟ ବୋଲି ଖ୍ୟାତି ବିଶୁଦ୍ଧ ହେବାରେ ବୃକ୍ଷ ଅଧିଷ୍ଠାତ୍ରୀ ଦେବୀ ଯେ ହୋଇବେ ନିରାମୟ ଗୋଲକ ଧାମେ ସେ ରହିବେ ନିର୍ଜନେ ଶ୍ରୀକୃଷ୍ଣ ସହ ନିତ୍ୟଡ଼ା କରୁଥିବେ ସେ ଦେବୀ ଛାଡ଼ୟୀନ ବିଡ଼ା ଭାରତୀ ପୁଣ୍ୟବୃଦ୍ଧ ନଦୀ ଅଧିଷ୍ଠାତ୍ରୀ ଯେ ହୋଇବେ ସେହି ଗୋ ସୁପବିତ୍ରୀ ଗାତ୍ରୀ ମୋର ଅଂଶ ସମ୍ଭବ ଲବଣ ସିନ୍ଦୁର ପ୍ରାଣବନ୍ଧୁ ରୂପେଣୀ ହେବ ମନେ କର ତୁମେ ମହାସାଧବୀ ନିଜ ବୈକୁଣ୍ଠରେ ଥିବାର ମା ସେମାନେ ମୋର ଉପକଣ୍ଠରେ ମୁଁ ପୁଣି ତୁମ ସାପେ ଭାରତ କ୍ଷେତରେ ସେ ଗଣ୍ଡୁକି ତଟି ନୀନ ତଟ ନିକଟରେ ଆଗଶଳ ରଜା ଚାରୁଚନ୍ଦ୍ର ମୁହିଁ ଶାଳ ରୂପେ ସେଠାରେ ରହିଥିବି ମୁହିଁ